Welcome ବନ୍ଧୁମାନେ, ଦେଖନ୍ତୁ, କାଳ ହେଲା ପ୍ରଥମାଷ୍ଟମୀ, ଘଟିଲା ବହୁତ ବଡ଼ ଅଘଟଣ। ପୁଅ, ବଡ଼ ପୁଅ ଆସିବାର ଥିଲା। ଘରେ ପହଞ୍ଚିବା ପୂର୍ବରୁ ହଠାତ୍ ଖବର ଆସିଲା, ବଡ଼ ପୁଅ ଆଉ ନାହିଁ, ଏ ଦୁନିଆ ଛାଡ଼ି ଚାଲିଯାଇଛି। କ'ଣ ସବୁ ଡିଟେଲ୍ସ ରହିଛି କାହାଣୀ, ସତ ଘଟଣା, ସବୁ ଡିଟେଲ୍ସ ମୁଁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଘରେ ଯେତେବେଳେ ମା, ଘରର ସମସ୍ତ ସଦସ୍ୟ ସମସ୍ତେ ଅପେକ୍ଷାରେ ଚାହିଁ ବସିଥାନ୍ତି, ପ୍ରଥମାଷ୍ଟମୀରେ ବଡ଼ ପୁଅ ବା ଝିଅ ଘରକୁ ଆସିବେ, ମାମୁଁ ଘରୁ ସବୁ ସାମାନ ଆସିବ। ଦେଖନ୍ତୁ, ମା ତାଙ୍କ ହାତରେ ସବୁ ରୋଷେଇ କେମିତି କରିଛନ୍ତି, ଯେଉଁଟାକି ଆମେ କହୁଛୁ ଏଣ୍ଡୁରି ପିଠା। ଆପଣ ଜାଣିଥିବେ, ଏଇ ଏଣ୍ଡୁରି ପିଠା ପ୍ରଥମାଷ୍ଟମୀରେ ନହେଲେ ଚଳିବ ନାହିଁ। ସବୁ ଭୋଗ ରାଗ, ଦୀପ, ଫୁଲ, ଦୀପ ସବୁ ଏଣ୍ଡୁରି ପିଠା ସଜେଇ ମା ଚାହିଁ ବସିଥାଏ, କେତେବେଳେ ଆସିବ ବଡ଼ ପୁଅ, ଘରେ ପହଞ୍ଚିବ। ନୂଆ ଡ୍ରେସ୍ ଆସିଥାଏ, ନୂଆ ଡ୍ରେସ୍ ସେ ପିନ୍ଧିଲା ପରେ ପୂଜା ହେବ, ପୂଜା ହେଲା ପରେ ଶୁଭ ମନାସିବେ। ଦେଖନ୍ତୁ କ'ଣ ଘଟିଥିଲା। ଯେତେବେଳେ ମାମୁଁ ଘରୁ ପ୍ରଥମାଷ୍ଟମୀ ପାଇଁ ନୂଆ ଗଞ୍ଜିଟିଏ ବି ଆସୁଥିଲା, ପ୍ରଥମାଷ୍ଟମୀ ଦିନ ରାତି ନ ପାହୁଣୁ ବୋଉ କନ୍ଥା ଟାଣି ଉଠେଇ ଦେଇ ଗାଳି କରି ପୋଖରୀକୁ ଗାଧୋଇବା ପାଇଁ ପଠାଇ ଦେଇଥିଲା। ପୋଖରୀର ମଗୁଶିଳ ମାସ ଥିଲା, ପାଣି ତ ନୁହେଁ, ସିଏ ତ ପୁରା ଯେମିତି ବରଫ ଆଇସ୍କ୍ରିମ୍ ଭଳିଆ ହୋଇଥିଲା। ସେଥିରେ ପୁଣି ମୁଣ୍ଡ ଧୋଇ ଗାଧୋଇ ଥରି ଥରି ଘରେ ପହଞ୍ଚିଲା ବେଳକୁ ମାଆର ସମସ୍ତ ପ୍ରକାର ଭୋଗରାଗ ରେଡ଼ି ହୋଇଥିଲା। ଦେଖନ୍ତୁ, ଏଇ ଅବସ୍ଥାରେ ହଠାତ୍ ଖବର ଆସିଲା, ତେଲେଙ୍ଗାନାରୁ ଆସୁଥିବା ପୁଅ ବାୟୁସେନାରେ ଏକ ଏକାଡେମୀରେ ଟ୍ରେନିଂ ପାଇଁ ଯାଇଥିବା ବେଳେ ଏକ ବିମାନ କ୍ରାସ୍ ହୋଇଯାଇଥିଲା। ଆସିଲା ବାଟକୁ ଚାହିଁ ବସିଥାଏ ମା। ଏଥିରେ ପାଇଲଟରେ ଥିବା ପୁଅ ଆଉ 2 ଜଣ ସମସ୍ତେ ମରିଯାଇ ଯାଇଥିଲେ। ସକାଳ 8ଟା 55 ମିନିଟ୍ରେ ଖବର ଆସିଲା ଯେ ପୁଅ ଆଉ ଏ ଦୁନିଆରେ ନାହିଁ, ଦୁନିଆ ଛାଡ଼ି ଚାଲି ଯାଇଛି। ସେଇ ପ୍ରଥମାଷ୍ଟମୀ ଦିନ ପଡ଼ୁଆ ହେବାକୁ ଯାଉଥିଲେ ବଡ଼ ଦେଉଳରେ ବଡ଼ ଠାକୁର, କିନ୍ତୁ ଦୁଃଖଦ ଖବର ଶୁଣି ମନ୍ଦିର, ଦେଖନ୍ତୁ, ଏଥିପାଇଁ ବି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଭୋଗ ମଣ୍ଡପ ତିନି ବାଡ଼ରେ ସ୍ନାନ କରି, ମହାସ୍ନାନ କରାଯାଇ, ଠାକୁରଙ୍କୁ ନୂଆ ଲୁଗା ପିନ୍ଧାଇ, ଠାକୁରଙ୍କୁ ଶ୍ରୀକ୍ଷେତ୍ରରେ ନିଆଳି ମାଧବ ପୀଠରୁ 4 ବର୍ଷ ହେବ ପହଣ୍ଡି କରାଯାଉଛି। ଆଗକୁ ଜାରି ରହିବା ପାଇଁ କାହାଣୀରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ